ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କରିଥିଲେ, ଅର୍ଜୁନ କହୁଛନ୍ତି ଭଗବାନଙ୍କୁ ଯେ ମୁଁ ଆଉ ଏଠି ଠିଆ ହୋଇପାରୁନି, ମୋ ଶରୀର କମ୍ପୁଛି, ମୁଁ କେବଳ ଅମଙ୍ଗଳରେ ହିଁ କାରଣ ଦେଖିବାକୁ ପାଉଛି। ଆଜି ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 31। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନବାହମ ନ କାଣ୍ଡକ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। ଅର୍ଥାତ୍ ହେ କୃଷ୍ଣ, ମୋ ଆତ୍ମୀୟ ସୌଜନ୍ୟମାନଙ୍କୁ ହତ୍ୟା କରି କ'ଣ ବା ସୁଫଳ ମିଳିବ, ମୁଁ ତାହା ଦେଖିପାରୁନାହିଁ। ମୁଁ ରାଜ୍ୟ ଜିତି ତଦ୍ୱାରା ମିଳୁଥିବା ଭୋଗ ଉପଭୋଗ କରିବା ପାଇଁ ଚାହୁଁନାହିଁ। ତ ଅର୍ଜୁନ ଏଠାରେ କହୁଛନ୍ତି ଯେ ଯଦି ଯେଉଁମାନଙ୍କ ପାଇଁ ମୁଁ ଯୁଦ୍ଧ କରୁଛି ସେଇମାନେ ହିଁ ନ ରହିବେ, ତାହେଲେ ମୁଁ କାହା ପାଇଁ ଜିତିବି, କାହା ପାଇଁ ଯୁଦ୍ଧ କରିବି? ଅର୍ଜୁନ ଏଠାରେ ପୁରା ନିଜକୁ ଅସହାୟ ଭାବୁଛନ୍ତି। ଅସହାୟ ମନେ କରି ଭଗବାନଙ୍କୁ ବାର ବାର ତାଙ୍କ ସ୍ଥିତି ଜଣାଉଛନ୍ତି। ଅର୍ଜୁନଙ୍କର ଯୁଦ୍ଧ କରିବାର ମନୋବଳ ପୁରା ଭାଙ୍ଗି ଯାଇଛି। ସେ ଭାବି ପାରୁନାହାନ୍ତି ଯେ ସେ ଜଣେ କ୍ଷତ୍ରିୟ, ଯୁଦ୍ଧ କରିବା ତାଙ୍କର ଧର୍ମ। ସେ ଏହା ଭାବୁଛନ୍ତି ଯେ ମୁଁ ଯେଉଁମାନଙ୍କ ସହ ଯୁଦ୍ଧ କରିବାକୁ ଯାଉଛି ସେମାନେ ମୋ ନିଜର, ମୋ ଆତ୍ମୀୟ ସୌଜନ୍ୟ, କିନ୍ତୁ ସେ ତାହା ଭାବୁନାହାନ୍ତି ଯେ ସେମାନେ ଅଧର୍ମର ସାଥ ଦେଇଛନ୍ତି କିମ୍ବା ଅଧର୍ମ କରିଛନ୍ତି, ଯେଉଁଥିପାଇଁ ଭଗବାନ ନିଜେ ତାଙ୍କୁ ଶାସ୍ତି ଦେବା ପାଇଁ ଚାହୁଁଛନ୍ତି। ଭଗବାନ ହୟତ ନିଜ ଉପରେ ଆସିଥିବା ଅପମାନକୁ ସହିଯାଇପାରନ୍ତି, କିନ୍ତୁ ତାଙ୍କର ଭକ୍ତମାନଙ୍କ ଉପରେ ଆସିଥିବା ଅପମାନକୁ କେବେ ବି ସହନ୍ତିନି କିମ୍ବା କ୍ଷମା କରନ୍ତିନି। ଏଠାରେ ଅର୍ଜୁନ ତ ତାଙ୍କ ଆତ୍ମୀୟ ସ୍ୱଜନମାନଙ୍କୁ କ୍ଷମା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭଗବାନ ଚାହୁଁଛନ୍ତି ତାଙ୍କୁ ଶାସ୍ତି ଦେବା ପାଇଁ। କିନ୍ତୁ ଅର୍ଜୁନ ଭୌତିକ ଆସକ୍ତି ଯୋଗୁଁ ତାଙ୍କ ଆଖିରେ ଆବରଣ ପଡ଼ିଯାଇଛି ଅଜ୍ଞାନତାର। ସେ ଅଜ୍ଞାନତାର ଆବରଣକୁ ଉଠାଇବା ପାଇଁ ସେ ବାର ବାର ଭଗବାନଙ୍କ ଗତିରେ ନିଜର ସ୍ଥିତିକୁ ଜଣାଉଛନ୍ତି। ସେ କହିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ରାଜ୍ୟ ଜିତିଗଲି, ତଦ୍ୱାରା ମିଳୁଥିବା ରାଜ୍ୟ ସୁଖ ଉପଭୋଗ କଲି, କ'ଣ ମିଳିବ ମୋତେ? ଯଦି ଯାହା ପାଇଁ ରାଜ୍ୟ ଯୁଦ୍ଧ କରୁଛି, ରାଜ୍ୟ ଜିତିବା ପାଇଁ ଯାଉଛି, ସେହି ମାନେ ହିଁ ନ ରୁହନ୍ତି, ସେ ମୋ ପିତୃ ପିତାମହ, ମୋର ଭାଇ ବନ୍ଧୁ କୁଟୁମ୍ବ, ସେମାନେ ବି ଯଦି ନ ରୁହନ୍ତି, ସେମାନେ ଯଦି ଏଇ ଯୁଦ୍ଧରେ ହତ୍ୟା ହୋଇଗଲେ, ତାହେଲେ ମୁଁ କାହା ପାଇଁ, କାହା ସହ ସେ ରାଜ୍ୟକୁ ବାଣ୍ଟିବି? ଏଇଟା ଅର୍ଜୁନଙ୍କର ମନର ସ୍ଥିତି। ମନରେ ଏତେ କଷ୍ଟ ଭାବ ଆସିଯାଇଛି। ଅର୍ଜୁନ ସବୁକିଛି ଖୋଲି ଖୋଲି କହୁଛନ୍ତି ଭଗବାନଙ୍କ ନିକଟରେ। ଆଜି ଏଇ ଶ୍ଲୋକରେ ଏତିକି, ପୁଣି ଦେଖା ହେବ ଅନ୍ୟ ଶ୍ଲୋକରେ। ଧନ୍ୟବାଦ।